ଜୟ ଜଗନ୍ନାଥ ପିଲାମାନେ। ଆଜି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପାଠ୍ୟଦାନରେ ଆମେମାନେ ପଢ଼ିବା ସାହିତ୍ୟ ସିନ୍ଧୁ ବହିର ଦଶମ ପିଲାମାନଙ୍କ ପାଇଁ ସର୍ବଂ ସହା ମାଟି କବିତାଟି। ଏହି ସର୍ବଂ ସହା ମାଟି କବିତା, ସର୍ବଂ ସହା ମାଟି, ୟାକୁ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ମାଟି ଆମେ ସମସ୍ତେ ଜାଣିଛେ, ମାଟି ମାଟି। ମାଟି କ'ଣ ନା ଆମର ଜନନୀ ଜନ୍ମଭୂମି, ଯାହାକୁ ଆମେ ମା ବୋଲି କହୁଛେ। କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ଯିଏକି ମାକୁ ଯେମିତି ଆମର ଜନ୍ମଦାତ୍ରୀ ମା, ସିଏ ଆମ ପାଇଁ ସବୁକିଛି ସହିଥାଏ, ସେଇଭଳି ଏ ଜନନୀ ଜନ୍ମଭୂମି ଧରିତ୍ରୀ ମାତା ମଧ୍ୟ ଆମ ପାଇଁ ସବୁ ସହିଥାଏ। ତେଣୁ ସବୁ ସହିଥିବା କାରଣରୁ କବୟିତ୍ରୀ କହିଛନ୍ତି ଯେ ସର୍ବଂ ସହା ମାଟି। କବୟିତ୍ରୀ ହେଲେ ବିଦ୍ୟୁତ ପ୍ରଭା ଦେବୀ। ଆମେ ଯଦି ତାଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଆମେ ଜାଣିବା ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ତାଙ୍କର ଜନ୍ମ ହୋଇଥିଲା 1926 ମସିହାରେ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ। କବିଙ୍କ ସୃଷ୍ଟିରେ, ଅର୍ଥାତ ତାଙ୍କର ଲେଖରେ ଲେଖନୀରେ କ'ଣ ସବୁ ପ୍ରତିଫଳିତ ହେଉଥିଲା ନା ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ, ସୁନ୍ଦର ଭାବରେ ପରିପ୍ରକାଶ ଘଟିଛି। ଏବଂ ସେ ଯେଉଁ କବିତା ଗୁଡ଼ିକ ଲେଖି ଯାଇଛନ୍ତି, ତାଙ୍କର ଯେଉଁ କୃତି ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା କ'ଣ ନା ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ, ବିଦ୍ୟୁତ ପ୍ରଭା ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ହୋଇଥିଲେ। ଆଜି ଯେଉଁ କବିତାଟି ଆମେ ପଢ଼ିବା, ସର୍ବଂ ସହା ମାଟି, ତାଙ୍କର କବିତା ପୁସ୍ତକ ମାଟି ପାଣି ପବନରୁ ସଂଗୃହୀତ। ଏହି କବିତାରେ ସେ ସର୍ବଂସହା ମାଟିକୁ ମା ସହିତ ତୁଳନା କରିଛନ୍ତି ଏବଂ ମାଟି ମାର ମହନୀୟ ଗୁଣାବଳୀ ପ୍ରକାଶ କରିଛନ୍ତି। ତା ସହିତ ମନୁଷ୍ୟ ମଧ୍ୟରେ ଥିବା ସୁପ୍ତ ଦିବ୍ୟ ଚେତନାକୁ ମଧ୍ୟ ଜାଗ୍ରତ କରିବା ପାଇଁ ଆହ୍ୱାନ କରିଛନ୍ତି। ଆମେ ଜାଣିଛେ, ମାଟି ହେଉଛି ଆମର ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଧୁସୂଦନ ରାଓଙ୍କର କବିତା ଆମେ ପଢ଼ିଛେ ପୃଥିବୀ ପ୍ରତି। ସେ କ'ଣ ଲେଖିଥିଲେ? ତୁହି ମା ଜନନୀ ଧର, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟିଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ। ଏ ଧରଣୀ ହେଉଛି ଜନନୀ, ଯିଏକି ମୁଁ କୋଳରେ ଧାରଣ କରିଛି। ଆମର ଜନ୍ମଦାତ୍ରୀ ମା ଆମକୁ ଜନ୍ମ କରିସାରିଲା ପରେ ଆଉ ଯେଉଁ ମା ଆମକୁ କୋଳରେ ଧାରଣ କରିଛି, ଯାହାର ପୃଷ୍ଠରେ ଆମେ ଖେଳି ବୁଲି ମଣିଷ ହେଇଛେ, ସେ ହେଉଛି ମା ଧରିତ୍ରୀ, ଧରଣୀ। ତେଣୁ ଆମେ କବୟିତ୍ରୀଙ୍କର କବିତାଟି ବର୍ତ୍ତମାନ ପଢ଼ିବା। ସମସ୍ତେ ବହି ଖୋଲ। ତମର ଦଶମ ଶ୍ରେଣୀ ସାହିତ୍ୟ ବହି ସର୍ବଂସହା ମାଟି ଦେଖ ପିଲେ, 29 ପୃଷ୍ଠା। ସର୍ବସହଣୀ ମାଟି। ସର୍ବସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର, ସମାନ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ, ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ସତେ। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ପରି ମୋର ଅଳିଅର ଦଳି କେତେ ନ ସହିଛୁ ସତେ। ଦେହ ସୁଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଆଜି ଏଇ ଛଅଟି ପଦ ଆମେ ପଢିବା। ପ୍ରଥମ ପଦ ଦେଖ କଣ ଲେଖା ହେଇଛି ନା, ସରବ ସହଣୀ ମାଟି। ମାଟିକୁ, ଆମର ଜନ୍ମଭୂମିକୁ, ଆମର ଧରଣୀକୁ ସରବ ସହଣୀ, ସବୁ ସେ ସହୁଛି ବୋଲି ତାକୁ ସର୍ବ ସହଣୀ ବୋଲି କୁହାଯାଇଛି। ଆଉ କଣ କହିଛନ୍ତି ନା, ସବୁରି ଉପରେ ସେନେହ ତୋହରୁ ସମାନେ ଦେଇଛୁ ବାଣ୍ଟି। ସବୁରି ଉପରେ ନର, ପଶୁ, ପକ୍ଷୀ, କୀଟ, ତରୁ, ଲତା, ସମସ୍ତେ ପୃଥିବୀ ପୃଷ୍ଠରେ ଯେତେ ସୃଷ୍ଟି ଅଛି ସମସ୍ତଙ୍କୁ ସେ ସମାନ ଭାବରେ ସ୍ନେହ ଦେଇଛନ୍ତି। ତମାନେ ଜାଣିଥିବ, ପୃଥିବୀ ପ୍ରତି କବିତାରେ ଲେଖିଛନ୍ତି ମଧୁସୂଦନ ରାଓ, ନର ପଶୁ ପକ୍ଷୀ କୀଟ ତରୁ ଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ନର, ପଶୁ, ପକ୍ଷୀ, କୀଟ, ତରୁ, ଲତା ସମସ୍ତଙ୍କର ତୁ ହଉଛୁ ମା, ତୁ ହଉଛୁ କାମଧେନୁ। କାମଧେନୁ କଣ ନା, ଯୋଉ ଧେନୁ ବା ଯୋଉ ଗାଈ ସମସ୍ତ କାମନାକୁ ପୂରଣ କରେ। ତମାନେ ପୂର୍ବରୁ ପଢିଛ, ବଶିଷ୍ଠଙ୍କ ପାଖରେ କାମଧେନୁ ଗାଈ ଥିଲା, ସେ ବଶିଷ୍ଠଙ୍କର ସମସ୍ତ କାମନାକୁ ପୂରଣ କରୁଥିଲା। ତେଣୁ ମା ହେଉଛି ଆମର କାମନା ରୂପକ କାମଧେନୁ। ଘରେ ଆମେ ମାକୁ ଯେତେବେଳେ ଯାହା ମାଗିବା, ଯାହା ଖାଇବାକୁ ମାଗିବା, ଯାହା ଅଭାବ ଥିବ, ମା ସବୁ ପୂରଣ କରେ। ସେ କେବେ ମନା କରେନି ମୋର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ ବୋଲି। ତେଣୁ ମା ଯିଏ, ମାତୃଭୂମି ସିଏ, ଜନ୍ମଭୂମି ସିଏ। ତେଣୁ କହିଛନ୍ତି ଯେ ସବୁରି ଉପରେ ସ୍ନେହ ତୋହର। ପୁଅ ଝିଅକୁ ମା ଯେମିତି ସମାନ ଭାବରେ ପରିବାର ସମସ୍ତଙ୍କୁ ସ୍ନେହ ବାଣ୍ଟିଥାଏ, କାହାରି ପ୍ରତି ପାତର ଅନ୍ତର କରେନି, ଠିକ୍ ସେମିତି ଏ ଜନନୀ ଜନ୍ମଭୂମି, ସେ କାହାରି ପ୍ରତି ପାତର ଅନ୍ତର କରେନି, ସେ ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟିଥାଏ। ତୋର ମିଠା ପାଣି ତୋଧିର ପବନ ଦେହେ ମୋ ଦେଇଛି ବଳ। ତୋର ପାଣି ଆଉ ପବନ, ପିଲାମାନେ, ପାଣି ଆଉ ପବନ, ଜଳ ଆଉ ବାୟୁ, ଇଏ ହେଉଛି ଆମର ଜୀବନ। ଜଳ ଆଉ ବାୟୁ ଏ ଦୁଇଟି ବ୍ୟତୀତ ଆମେ ମୁହୂର୍ତ୍ତେ ବଞ୍ଚିପାରିବା ନାହିଁ। ହଁ, ଠିକ୍ ଅଛି, ଗୋଟେ ଦିନ ଖାଦ୍ୟ ନ ଖାଇଲେ ଆମେ ବଞ୍ଚିଯିବା, ଗୋଟେ ଓଳି ଖାଦ୍ୟ ନ ଖାଇଲେ ବଞ୍ଚିଯିବା। କିନ୍ତୁ ଯଦି ଗୋଟିଏ ମିନିଟ୍ ଆମେ ଯଦି ବାୟୁ ନ ନେବା, ନାକରେ ଯଦି ପ୍ରଶ୍ୱାସ ଗ୍ରହଣ ନ କରିବା, ବଞ୍ଚିପାରିବା? ଆଦୌ ବଞ୍ଚିପାରିବାନି। ସେମିତି ଗୋଟେ ଦିନ ଆମେ ପାଣି ପିଇବାନି, ହଁ, ଗୋଟେ ଦିନ ପିଇବାନି, 2 ଦିନ ପିଇବାନି, ତାପରେ ଜଳର ଅନ୍ୟ ନାମ ହେଉଛି ଜୀବନ। ଆମେ ଖାଦ୍ୟ ନ ଖାଇକି ମଧ୍ୟ ଅତ୍ୟଧିକ ଭୋକରେ ପାଣି ପିଇକି ଆମର ଜୀବନ ରକ୍ଷା କରିପାରିବା। ତେଣୁ ଆମକୁ ଏ ପୃଥିବୀ ପୃଷ୍ଠରେ ଯେଉଁ ନଦୀ, ଝରଣା, ପୁଷ୍କରିଣୀ ସବୁ ରହିଛି, ତାର ଯେଉଁ ମିଠା ଜଳ ଏବଂ ଯେଉଁ ସୁଲଳି ମାନେ ସୁମଧୁର ବା ମୃଦୁ ପବନ, ଇଏ ଆମକୁ ଜୀବନ ଦେଇଛି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ଆମେ ଯଦି ଅତ୍ୟଧିକ ତୃଷ୍ଣା ଅନୁଭବ କରୁଛେ, ଶୋଷ ଅନୁଭବ କରୁଛେ, ତାହେଲେ ଆଗ ଆମେ ପିଇବା ନା ଆଗ ଖାଇବା? ଆମେ ନିଶ୍ଚିତ ରୂପେ ଆଗ ପିଇବା। ପାଣି ପିଇଦେଲେ ହୋ ମୋ ଜୀବନଟା ରହିଗଲାନି, ଜୀବନଟା ଛାଡ଼ି ଯାଇଥାନ୍ତା। ହୋ, ପ୍ରବଳ ଗରମ ହେଉଛି, ଖରାଦିନ ପ୍ରବଳ ଗରମ ହେଉଛି, ଆମେ ଗଛ ମୂଳେ ଟିକେ ଛିଡ଼ା ହେଇ ପଡ଼ିଲେ ସୁଲସୁଲିଆ ପବନ ଟିକେ ବହୁଛି, ତାହେଲେ ଆମେ କ'ଣ କରିବା? ଓ କି ଆରାମ ଲାଗିଲା, ମଣିଷ ଜୀବନ ଛାଡ଼ି ଯାଇଥାନ୍ତା। ତେଣୁ ତୋର ମିଠା ପାଣି ତୋର ଧୀର ପବନ ମୋ ଦେହରେ ବଳ ଦେଇଛି। ଆଉ କ'ଣ ଦେଇଛି ନା, ଶକତି ଦେଇଛି, ତୃପ୍ତି ଦେଇଛି, ଶକ୍ତି ଦେଇଛି, ତୃପ୍ତି ବି ଦେଇଛି, ଶାନ୍ତି ଦେଇଛି, ଶକ୍ତି ଦେଇଛି। କିଏ ନା ତୋ ଗଛଲତାର ଫଳ। ଆମେ ହଉଛେ ଶାକାହାରୀ ଜୀବ। ତମେ ସବୁ ସିନା ଲୋଭରେ ଆଜି ଚିକେନ ଖାଇବୁ, କାଲି ମଟନ ଖାଇବୁ, କାଲି ମାଛ ଖାଇବୁ, ଅଣ୍ଡା ଖାଇବୁ, ଆମେ ଖାଇଦେଉଛେ। କିନ୍ତୁ ପ୍ରକୃତରେ ମନୁଷ୍ୟ ହେଉଛି ଗୋଟେ ଶାକାହାରୀ ଜୀବ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଆମର ଖାଦ୍ୟ ପାଇଁ ବୃକ୍ଷଲତାରେ ଫଳ ରଖିଛନ୍ତି। ଆମେ ଯେତେବେଳେ ଅସୁସ୍ଥ ହୋଇ ପଡ଼ୁଛେ, ଆମେ ଯେତେବେଳେ ରୋଗରେ ପଡ଼ୁଛେ, ଆମର ଜ୍ୱର ହେଉଛି, ଆମ ଜ୍ୱର ବେଳେ ଆମେ କ'ଣ ଚିକେନ ମଟନ ଖାଇବା, ଏ ସେଉ ଖାଇବା, ଅଙ୍ଗୁର ଖାଇବା, ପିଜୁଳି ଖାଇବା? ଏହା ହିଁ ହେଉଛି ଆମର ଖାଦ୍ୟ। ପ୍ରକୃତରେ ଆମେ ବଞ୍ଚିଛେ, ଖାଦ୍ୟ ଖାଉଛେ, ଭାତ ଖାଉଛେ, ସେ ଗଛର ଫଳ। ପରିବା ଖାଉଛେ, ଆଳୁ ଖାଉଛେ, ବାଇଗଣ ଖାଉଛେ, ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଆମେ ଖାଉଛେ, ପନିପରିବା ଖାଉଛେ, ସବୁ ହେଉଛି ଗଛର ଫଳ। ଆଉ ସେ ସବୁ କୋଉଠି ହେଉଛି ନା ଏଇ କୋଉଠି ନା ଏଇ ପୃଥିବୀ ପୃଷ୍ଠରେ ହେଉଛି, ଏ ଧରଣୀ ବକ୍ଷରେ ହେଉଛି, ଏ ମାର କୂଳରେ ହେଉଛି। ତେଣୁ କବି ଏଠି କହୁଛନ୍ତି ଯେ କ'ଣ ନା ତୋର ମିଠା ପାଣି, ତୋର ଧୀର ପବନ ମୋ ଦେହରେ ବଳ ଦେଇଛି ଆଉ ଶକ୍ତି ଦେଇଛି। ତୋର ଗଛର ମିଠା ଫଳ ମଧ୍ୟ ମୋତେ ଶକ୍ତି ଦେଇଛି, ତୃପ୍ତି ବି ଦେଇଛି। ଆଉ କ'ଣ? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। କହୁଛି ସବୁଜ ଘାସର କଅଁଳ ବିଛଣା। ପିଲାମାନେ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଛ, ଖେଳ ଛୁଟିରେ ପଳେଇଗଲ ବା ଶେଷ ପିରିୟଡ଼ରେ ତମେ ରିସେସ୍ ମାନେ ଶେଷ ପିରିୟଡ଼ରେ ଖେଳ ପିରିୟଡ଼ ପଳେଇଗଲ, ଦିନ ସାରା କ୍ଲାସରେ ବସି ବସି, ଗରମରେ ବସି ବସି, ସାର୍ଙ୍କ କଥା ଗୁଡ଼ାକ ଶୁଣି ଶୁଣି ତମ ଭାରି ବୋର୍ ଲାଗୁଛି। ପଡ଼ିଆ ଗଲେ ଆଗ କ'ଣ କହି ପକଉଛ ନା ଖେଳ ପଛରେ ଆଗ ଘାସ ଉପରେ ଗଡ଼ି ଯାଉଛ ପଟେ। କିଏ ଶୋଇ ପଡୁଛି, କିଏ ଗଡ଼ି ପଡୁଛି, କିଏ ଗୋଟେ ହଟ ଭାଙ୍ଗି ଦେଉଛି, କରୁଛ ନା ନାଇଁ? ତାମାନେ ସବୁଜ ଘାସର କଅଁଳ ବିଛଣା, ଘାସର ବିଛଣାଟା ହେଉଛି ଆମ ପାଇଁ ବହୁତ କଅଁଳ। ଯେଉଁମାନେ ସବୁ ଆମର ପାର୍କରେ ବା ବିଭିନ୍ନ ପ୍ରକାର ବଗିଚାରେ ସ୍ୱତନ୍ତ୍ର ଘାସ ଲଗାଯାଉଛି, ତାପରେ ଚଢ଼ିଲେ ଆମ ଗୋଡ଼କୁ ଗଦି ନରମ ଲାଗୁଛି। ତେଣୁ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। କଅଁଳ ମାନେ ସବୁଜ ଘାସ ଯେଉଁ ଆରାମ ଦେବେ, ଘର ଭିତରେ ଡନଲପ ବେଡ୍ ସେ ଆରାମ ଦେବନି, ବୁଝିଅଛି? ତେଣୁ ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମା ପାଖରେ ଆମେ ଯେତେ ଅଳି ଅରଦଳି କରୁଛୁ, ପିଲାଟି ଦିନରୁ ମାତୃ ଗର୍ଭରେ ଥିବା ସମୟରୁ ଆମେ ଅଳି କରି ଆସିଛୁ। ମା ଆମକୁ ସଦାବେଳେ ଆମର ଯତ୍ନ ନେଇ ଆସିଛି। ଜନ୍ମ ହେଲା ପରେ ଯେତେବେଳେ ଆମ ହେତୁ ପାଇଗଲା, ଆମେ ମାଆକୁ ବାଡ଼େଇଛେ, ମାରିଛେ, ଏଇଟା ଦେ ଖାଇବାକୁ, ସେଇଟା ଦେ ଖାଇବାକୁ, ମୋତେ ପେଣ୍ଟ ଦେ, ମୋତେ ସାର୍ଟ ଦେ, ମୁଁ ଆଜି ସ୍କୁଲ ଯିବିନି, ଯାହା ବି ଆମେ କରିଛେ, ମା ସବୁ ସହିଛି। ଠିକ୍ ଆମର ସମସ୍ତ ଅଳି ଅରଦଳି ଏ ଧରଣୀ ମା ମଧ୍ୟ ସହିଛି। ଆଉ କ'ଣ ନା ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଦେହ ଦୁଃଖ ପାଇଁ, ଆମର ଜ୍ୱର ରୋଗ ହେଲେ ଆମେ କୁଆଡ଼େ ଯିବା? ତମେ ନିଶ୍ଚୟ କହିବା ମେଡ଼ିକାଲକୁ ଯିବା। ହଁ, ଏବେ ମେଡ଼ିକାଲ ଆମ ହାତ ପାଖରେ ହେଇଗଲାଣି। ଆମେ ବି ଔଷଧ ନାଁ ଗୁଡ଼େ ଜାଣିଗଲେଣି। ଏ ଜ୍ୱର ହେଲେ ପାରାସିଟାମଲ ଖାଇବା, ଝାଡ଼ା ହେଲେ ଆମେ ଗୋଟେ ନରପ୍ରୋକ୍ସ ଖାଇଦେବା କି ମୁଣ୍ଡ ବିନ୍ଧିଲେ ଗୋଟେ ନିମୁସିଲାଡ଼ି ଖାଇଦେବା, ଆମେ ଜାଣିଗଲେଣି। କିନ୍ତୁ ସମୟ ଥିଲା ଯେତେବେଳେ ଏସବୁ ଏଲୋପାଥିକ ଔଷଧ ବାହାରି ନଥିଲା, ଏ ଚେରମୂଳି ଔଷଧ ପ୍ରତ୍ୟେକ ଆମ ଘରେ ଥିବା, ବାରିପଟେ ଥିବା ତୁଳସୀ ଗଛଠୁ ଆରମ୍ଭ କରିକି, ସେ ବାରିପଟେ ଥିବା ମୁଥା ଗଛଠୁ ଆରମ୍ଭ କରିକି, ଆମର ବିଭିନ୍ନ ପ୍ରକାର ଯେତେ ବାରିରେ ଆମର ସବୁ ଗଛ ବୁଛ ରହିଛି, ସବୁଗୁଡ଼ାକ ଗୋଟେ ଗୋଟେ ଔଷଧ। ଏମିତି କୌଣସି ଗଛ ନାହିଁ, ତମ ଗଛ ଗୋଟେ କହିବ ଯେ ଏ ଗଛରେ ଔଷଧୀୟ ଗୁଣ ନାହିଁ। ପଡ଼ିଆରେ ବୁଲୁଛ, ଖେଳୁଛ, ତମର ଆଣ୍ଠୁ ଗୋଡ଼ି ଛିଡ଼ିଗଲା, ରକ୍ତ ବହୁଛି, କ'ଣ କରିବ? ଧାଇଁବ ବାଙ୍କି ମେଡ଼ିକାଲକୁ, ଧାଇଁବ ମେଡ଼ିକାଲକୁ ଧାଇଁବ ଯେ ଯାଉଛି ଔଷଧ ଟିକେ ଆଣିକି ଲଗେଇବ ବୋଲି? ନାଇଁ, ପ୍ରଥମେ ଦେଖିବ ଗୋଟେ ଲଙ୍କମରିଚା ଗଛ କୋଉଠି ଅଛି। ସବୁଆଡ଼େ ଲଙ୍କମରିଚା ଗଛ ଅଛି। ସାଙ୍ଗେ ସାଙ୍ଗେ ଆଣିବ, ତାକୁ ଲଗେଇଦେଲ କି ଦୁବ ଘାସ ଟିକେ ଦଳିଦେଲ, ସେ ଘାରେ ଟିକେ ଲଗେଇଦେଲ। ସବୁଆଡ଼େ ତ ବିଶଲ୍ୟକରଣୀ ଗଛ ଭର୍ତ୍ତି ହେଇକି ଅଛି। ବିଶଲ୍ୟକରଣୀ ନାଁ ତମେ ଜାଣିଥିବ, ଯୋଉ ବିଶଲ୍ୟକରଣୀ ଆଣିବା ପାଇଁ, ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ଆଣିଥିଲା, ସେଇ ବିଶଲ୍ୟକରଣୀ ତମର ଚତୁଃପାର୍ଶ୍ୱରେ ଭରି ରହିଛି। ତମେ ପିଲାଦିନେ ତମେ ଯୋଉ ଦୌଡ଼ିଲା ବେଳେ ଯଦି ଖଣ୍ଡିଆ ହେଇଗଲା, ବିଶଲ୍ୟକରଣୀ ପତ୍ର ଟିକେ ଦଳି ଦିଅ, ଗୋଡ଼ରେ ଟିକେ ଲଗେଇଦିଅ, ଫୁସ୍, ଘା ଭଲ। ତେଣୁ ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ଆମର ଯୋଉ ଆୟୁର୍ବେଦିକ ଔଷଧ ରହିଛି, ଯେତେବେଳେ ଏଲୋପାଥିକି ଫେଲୁଅର ହେଇଯାଏ, ଯେତେବେଳେ ଏଲୋପାଥିକ ଯେତେବେଳେ ହାରିଯାଏ, ସେତେବେଳେ ଲୋକମାନେ ଆୟୁର୍ବେଦିକ ଆଶ୍ରା କରନ୍ତି। ଆଉ କ'ଣ ନା ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ନଦୀ ସମୁଦ୍ର ହସ କଥା କ'ଣ? ନଦୀ ସମୁଦ୍ର ହସେ? ହଁ ପିଲେ, ହସେ। ଆମେ ଯଦି ସବୁଜ ବନାନୀ ଭିତରେ ଗୋଟେ ନଦୀ କୁଳୁକୁଳୁ ନାଦ କରି ବୋହି ଯାଉଥିବ, ତାର କଳକଳ ଶବ୍ଦ ଶୁଣିକି ଆମେ ଯେତେବେଳେ ଖେଳୁ, ଆମେ ହାତରେ ପାଣି ଚମକଉ। ଆମେ ସମୁଦ୍ରକୁ ଯାଉଛେ, ପୁରୀ ସମୁଦ୍ର କୋଉମାନେ ଯାଇଛ ହାତରେ କିଲ? ଆଚ୍ଛା, ସମୁଦ୍ର ଗଲେ କ'ଣ କରିବ ନା ଆଗ ଟିକେ କେତେ ଗାଧେଇ ପକିଆ, ଟିକେ ଲହଡ଼ି ଭାଙ୍ଗିଦେବା। ସେ ଲହଡ଼ି ଆସିକି ତମେ ଯେତେବେଳେ ପାଣିରେ ପଶିବ, ସେ ଲହଡ଼ି ଆସିକି ତମକୁ ଆଲିଙ୍ଗନ କରିକି ନେଇଯିବ। ତମେ ଯେତେବେଳେ ଡେଇଁ ଡେଇଁକି ଖେଳୁଥିବ, କେତେ ଖୁସି ଲାଗୁଥିବ। ସେତେବେଳେ ମନ ଦୁଃଖ ଥିବ କି? ତେଣୁ ମନ ସୁଖ ଲାଗି ନଦୀ ସମୁଦ୍ରରେ ଭରି ଅଛୁ ହସ କଥା। ଆଉ କ'ଣ ନା ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କହିଲା ବୁକୁ ମୋ ଫୁଲାଏ, ବୁକୁ ମାନେ ଛାତି, ହୃଦୟ, ଅର୍ଥାତ ଆଖି ମୋ ଭୁଲାଏ, ମୋ ମନ ମଧ୍ୟ ଭୁଲିଯାଏ, ମୋ ଆଖି ଅନ୍ୟତ୍ର ଚାଲିଯାଏ। କ'ଣ ନା ତୋ ବଣ ପକ୍ଷୀର ଡାକ। ଆଚ୍ଛା ପିଲେ, ତମେ ଯାଉଛ, ଆମ୍ବ ବଉଳ ହେଇଛି, ସୁଲସୁଲିଆ ପବନ ହଉଛି, ଗୋଟେ କୋଇଲି ଡାକିଦେଲା କୁ କୁ କୁ। ସତ କହିଲ, ତମ ନଜର କୋଇଲି ଉପରେ ପଡ଼ିବ ନା ନାହିଁ? ଏବଂ ତମେ କ'ଣ କରିବ? ତମେ କୋଇଲି ସାଙ୍ଗରେ ମଧ୍ୟ କୁ ଦେଇକି ତାକୁ ଖତେଇ ହେବ, କୁ କୁ ହବ ନା ନାହିଁ କୁହ? ତେଣୁ ବୁକୁମ ଫୁଲାଏ, ଆଖିମ ବୁଲାଏ ତୋ ବଣ ପକ୍ଷୀର ଡାକ। ତମେ ଯାଉଛ, ଗୋଟେ ଜାଗାରେ ମୟୂରଟେ ଉଡ଼ିକି ଯାଉଛି ବା ମୟୂରଟେ ବୋବଉଛି, କହ ତମର ମନ ତା ପ୍ରତି ଯିବ ନା ନାହିଁ? ଆଉ କ'ଣ ନା ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଆଚ୍ଛା, ଆମେ ଯଦି ମା କାଖରେ ଥିବା, ମା ଆମକୁ କାଖେଇଛି, ଆଉ ଦୁନିଆରେ ଯେତେ ଜିନିଷ ଦେଲେ ମା କାଖଠୁ ଆଉ ସୁଖ ଅଛି କୋଉଠି? ତମେ ଛାଡ଼ିକି ଯିବ? ମା କହିବ ତୁ ଯା, ଏଇଟା କରିକି ସେଇଟା କରେ, କି ତମକୁ କିଏ ଡାକିବ ଆ ଯିବା ଚକୋଲେଟ୍ ଆଣିବା କି ଏଇଟା କରିବା? ନାହିଁ, ମା କାଖଠୁ ସୁଖ ପିଲେ ସଂସାରରେ ନାହିଁ। ମା କୋଳ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଏଠି ମଧ୍ୟ ଧରିତ୍ରୀ ମାତାର କୋଳ ହେଉଛି ସର୍ବସୁଖ। ସ୍ୱର୍ଗ ଡାକିଲେ ଯେତେ ସୁଖ ଥାଉ ପଛକେ ମା କୋଳଠୁ ସୁଖ କିଛି ନାହିଁ। ଆମେ ଯେତେ ବଡ଼ ବିପଦରେ ପଡ଼ିଲେ ପ୍ରଥମେ ପାଟିରୁ ବାହାରି ପଡ଼େ ମା ଲୋ। ଆଉ କ'ଣ ନା ଜନ୍ମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଜନ୍ମ କାଳୁ, ମୁଁ ଜନ୍ମ ହେଲା ଦିନୁ, ଆମେ ଯେତେବେଳେ ମାତୃଗର୍ଭରେ ଥିଲେ ଆମେ କେତେ କଷ୍ଟ ମାଆକୁ ଦେଇଛେ ମା କହିବ, ତମେ ଜାଣିପାରିବନି। ତମେ ଏବେ ମାଆକୁ ଦେଖିଲେ ତାକୁ ବିରି ବିରି ହଉଛ, ତାକୁ ଇଆଡ଼ୁ ସିଆଡ଼ୁ ଗୋଟେ କହୁଛ, କହୁଥିବ, ନିଶ୍ଚୟ କହୁଥିବ। ସବୁ ପିଲା କହନ୍ତି, ତମେ ବି କହୁଥିବ, ବଡ଼ ହେଲେ କହିବନି ମ। ଆଉ କ'ଣ ନା ଜନ୍ମ କାଳୁ ଯେ ତୋ ଦେହେ ଆଘାତ, ତୋ ଦେହରେ ମୁଁ ଆଘାତ ଦେଇଛି, କିନ୍ତୁ ମାଆକୁ ଆଘାତ ଦେଇଛି। ଏ ପିଲାଦିନେ ମା ଯଦି କ'ଣ ହେଲା ଆମେ ଅଝଟେଇକି ମାଆକୁ ଗୋଇଠା ମାରିଛେ ନା ନାହିଁ କହ? ମା ପିଠିରେ ଆଉଜିକି ତା ପିଠିକି ଦୁଲଦୁଲ କରି ଥୋଇଛେ ନା ନାହିଁ କହ? କଷ୍ଟ ହେଲେ ବି ମା ଆମକୁ କୋଳେଇ ନେଇଛି ନା ନାହିଁ? ତମେ ଦୁଲଦୁଲ କରି ବାଡ଼ଉଛ ବୋଲି ମା ତମକୁ ଗୋଇଠା ପକେଇ ଦେଇଛି ହବ ନାହିଁ। ତେଣୁ ଜନ୍ମ କାଳୁ ଯେ ତୋ ଦେହେ ଆଘାତ କେତେ ନ ଦେଇଛି ମୁହିଁ, କେତେ ଦେଇନି ମୁଁ। ଛୋଟ ପିଲାଟେ ଚାଲିବାଠୁ ଆରମ୍ଭ କଲି, ତୋରି ଦେହ ଉପରେ ଚାଲିଲି, ତୋରି ମାଟି ଉପରେ ଚାଲିଲି, ତୋର ବକ୍ଷ ଉପରେ ମୁଁ ପ୍ରଥମେ ପାଦ ଦେଲି। ପାଦସ୍ପର୍ଶ କ୍ଷମସ୍ୱ ମେ। ତୋରି ସକାଳୁ ଉଠିଲେ ଆଗ ତୋରି ବକ୍ଷ ଉପରେ, ତୋରି ଛାତି ଉପରେ ଗୋଟେ ଗୋଇଠା ମାଇଲେ, ଗୋଡ଼ ଥୋଇଲେ ମୁଁ ଉଠିବି। ସେଥିପାଇଁ ତମେ ପ୍ରାତଃସ୍ମରଣ କରୁଛୁ। କ'ଣ କରୁଛୁ ନା ପାଦସ୍ପର୍ଶ କ୍ଷମସ୍ୱ ମେ, ପାଦସ୍ପର୍ଶ କରୁଥିବ, ମୋତେ କ୍ଷମା କରିଦେ। ଦୌଡୁଛେ। ଆଚ୍ଛା କହିଲ, ତମେ ଶୋଇଥିବ, ତମ ଉପରେ ଗୋଟେ ପିଲା ଡେଇଁକି ପଳେଇବ, ଦୌଡ଼ିକି ପଳେଇବ ତ କୁଦିକି, ତମକୁ କଷ୍ଟ ହବ ନା ନାହିଁ? ଆଚ୍ଛା, ମା ଉପରେ ଆମେ ଦୌଡ଼ିକି ଯାଉଛେ, ଏ ମାତୃଭୂମି ଉପରେ, ଏ ଧରଣୀ ଉପରେ ଆମେ ଏତେ ଦୌଡୁଛେ, କଷ୍ଟ ହଉନି? ସେ କୋଉଦିନ କହିଛି? ଆମେ ଫସଲ କରିବା ପାଇଁ ତାକୁ କର୍ଷଣ କରୁଛେ, ତାକୁ ହଳ କରୁଛେ, ତାକୁ ତାଡୁଛେ, କୋଦାଳରେ ଗାତ କରୁଛେ, ସବୁ କିଛି କରୁଛେ। କୋଉ ଦିନ ମା କହିନି ଯେ କାହିଁକି ମୋତେ କରୁଛୁ? କାହିଁ କହିନି ନା ଆମ ନିଜ ପିଲା ବୋଲି। ତମେ ମାଆକୁ ଯେତେ କଷ୍ଟ ହେଲେ ମା ସହିଯିବ। ଯଦି ପଡ଼ିଶା ଘର ଗୋଟେ ପିଲା ତମ ମାଆକୁ ଆସିକି ପାହାରେ ବାଡ଼େଇ ଦିଏ, ତ ମା ସହିବ? କାରଣ ସେ ତା ନିଜ ପିଲା ନୁହଁ ନା। ଠିକ୍ ସେଇଭଳିଆ। ତେଣୁ ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଆଉ କ'ଣ ନା ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଯେତେ ରାଗ ରୋଷ କଲେ, ଆମେ ଘରେ ରାଗିଛେ, ମାଆକୁ ବାଡ଼େଇଛେ କି ମାରିଛେ କି ପିଲା ବୁଦ୍ଧିରେ ଆମେ କରିଦେଇଛେ, ଆମେ କହିବା ଆମେ ଖାଇବାନି ଯା। ମା କହିବ ଖାଇଲେ ଖା, ନହେଲେ ନାହିଁ ଯା। ଆଚ୍ଛା, ମା କହିଦେଲା ପରେ ତମେ ଭାବୁଛ ମା ଏକୁଟିଆ ଖାଇକି ଶୋଇପଡ଼ିବ, ତମେ ଉପାସ ଶୋଇଥିବ? କେବେ ହେଇଛି ପିଲେ କହିଲେ ଦେଖି, ତମ ଭିତରେ କୋଉ ପିଲା ତା ମା ତାକୁ ଗାଳି କରିଛି, ତମେ ଉପାସ ଶୋଇଛ ଆଉ ତମେ ଖାଇନ, ମା ଖାଇ ଦେଇଛି, ହବ କି ନାଇଁ? ତମେ ନ ଖାଇଲା ଯାଏଁ ମା ଖାଇବନି। ତମକୁ ସେ ଡାକିବ, ବା ଲୋ, ଧନ ଲୋ, ହଉ ଆ, ଯାହା ହେଇଛି ହେଇଛି, ମୋର ଭୁଲ ହେଇଛି କହି ତମକୁ ସେ ଡାକିବ, ଖାଇବାକୁ ଦବ। ଏ ମା ମଧ୍ୟ ସେଇଆ, ଧରଣୀ ମା ମଧ୍ୟ ସେଇଆ। କହିଲା ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଆଉ କ'ଣ କବି କହିଛନ୍ତି? କହିଲା କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। କେତେ ତପ ବଳେ, କେତେ ପୁଣ୍ୟ ଫଳେ ଲଭିଲି ଜନ୍ମ ଏ ମର୍ତ୍ତ୍ୟ ମଣ୍ଡଳେ। କେତେ ଜନ୍ମ ତପ କଲେ, କେତେ ପୁଣ୍ୟ କଲେ ଆମେ ମନୁଷ୍ୟ ଦେହ ଧରିକି ଆମେ ଏ ପୃଥିବୀରେ ଜନ୍ମ ନେବା, ଏକଥା କେହି ଭୁଲି ଯାଆନି ପିଲେ। ତେଣୁ ଏ ପୃଥିବୀରେ ଜନ୍ମ ନେବାକୁ ହେଲେ, ଯେଉଁ ପୃଥିବୀରେ ସ୍ୱୟଂ ଭଗବାନ ମନୁଷ୍ୟ ଦେହ ଧରି ଜନ୍ମଗ୍ରହଣ କରନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ଯେତେବେଳେ ଧରିତ୍ରୀରେ ପାପଭାର ପ୍ରବଳ ହେଇଯାଏ, ଅଧର୍ମୀମାନଙ୍କୁ ନାଶ କରିବା ପାଇଁ, ସାଧୁସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ମଧ୍ୟ ମାନବ ଦେହ ଜନ୍ମ କରନ୍ତି। ତେଣୁ ଆମେ ସେଇ ଭଗବାନଙ୍କର ଅଂଶ, ଆମେ ମଧ୍ୟ ମାନବ ଜନ୍ମ ନେଇଛେ। କବି କେତେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଆଉ ଯେଉଁ ଆଉ କେତୋଟି ପଦ ରହିଲା ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ଏଇ ଯେତିକି ପଢ଼ିଲେ ତମମାନେ ଆଉଥରେ ପଢ଼ିବ। ମୁଁ କେତୋଟି ପ୍ରଶ୍ନ ଦେଉଛି, ତମ ଖାତାରେ ଲେଖିନିଅ ଏବଂ ସେ ପ୍ରଶ୍ନର ଉତ୍ତର କରିକି ତମେ ଗ୍ରୁପରେ ଛାଡ଼ିବ। ଦେଖ, ପ୍ରଥମ ପ୍ରଶ୍ନ ହେଲା, ଏଇ ସର୍ବଂସହା ମାଟି କବିତାର କବି କିଏ? ଦ୍ୱିତୀୟ ନମ୍ବର ପ୍ରଶ୍ନ, ସର୍ବସହା ମାଟି କବିତାଟି କବୟିତ୍ରୀଙ୍କର କେଉଁ ପୁସ୍ତକରୁ ଆସିଅଛି? ତିନି ନମ୍ବର ପ୍ରଶ୍ନ ହେଲା, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଚାରି ନମ୍ବର ପ୍ରଶ୍ନ ହେଲା, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ପାଞ୍ଚ ନମ୍ବର ପ୍ରଶ୍ନ ହେଲା, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଏବଂ ଛଅ ନମ୍ବର ପ୍ରଶ୍ନ ହେଲା, କବି କାହାକୁ ମା ବୋଲି କହିଛନ୍ତି? ଶେଷ ପ୍ରଶ୍ନ, ସାତ ନମ୍ବର ପ୍ରଶ୍ନ, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଏ ଯେଉଁ ସାତଟି ପ୍ରଶ୍ନ ଦିଆଗଲା, ଆକୁ ସମସ୍ତେ କରିକି ନିଶ୍ଚିତ ରୂପେ ଗ୍ରୁପରେ ଛାଡ଼ିବ। ଆଉ ଅନ୍ୟ ଯେଉଁ ପଦତକ ରହିଲା, ଆମେ ପର କ୍ଲାସରେ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।